ନମସ୍କାର ଗୁଡ଼ ମର୍ଣ୍ଣିଂ ଆଜି ମେ ଛଅ ତାରିଖ ସୋମବାର ଆଜି ଦିନ ଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି ଓଡ଼ିଶାରେ ମହିଳାମାନଙ୍କୁ ମିଳିବ ପଚାଶ ହଜାର ଟଙ୍କା ଏହା ସହିତ ଓଡ଼ିଶାରେ ଧାନର ମୂଲ୍ୟ ହେବ ଏକତିରିଶହ ଟଙ୍କା ଅନ୍ୟପଟେ ଆହୁରି ଅନେକ ଯୋଜନା ମଧ୍ୟ ରହିଛି ଓଡ଼ିଶା ପାଇଁ ନିର୍ବାଚନୀ ଖବରଠାରୁ ଆରମ୍ଭ କରି ପାଣିପାଗ ପର୍ଯ୍ୟନ୍ତ ବଡ଼ ଖବର ରହିଛି ତେବେ ଆସନ୍ତୁ ଆଜି ସକାଳୁ ଆସିଥିବା କୋଡ଼ିଏଟି ବଡ଼ ଖବର ଉପରେ ନଜର ପକାଇବା ନମ୍ବର ଏକ ରାଜ୍ୟ ବିଜେପି ଜାରି କଲା ଏକୋଇଶ ସଂକଳ୍ପପତ୍ର ମହିଳାମାନଙ୍କୁ ମିଳିବ ପଚାଶ ହଜାର ଟଙ୍କା ଦୁଇହଜାର ଚବିଶ ନିର୍ବାଚନ ଜିତିବାକୁ ରାଜ୍ୟ ବିଜେପିର ଏକୋଇଶ ସଂକଳ୍ପ ପତ୍ର ଗତକାଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଡ୍ଡାଙ୍କ ନେତୃତ୍ୱରେ ସଂକଳ୍ପ ପତ୍ର ଲୋକାର୍ପଣ କରିଛି ରାଜ୍ୟ ବିଜେପି ଏହି ସଂକଳ୍ପ ପତ୍ରରେ ରାଜ୍ୟବାସୀଙ୍କୁ ଦଳ ଏକୋଇଶଟି ସଂକଳ୍ପ ଦେଇଛି ବିଜେପି ସରକାର ରାଜ୍ୟରେ ଆସିଲେ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଆପଣାଇବ ଅଠର ମାସ ଭିତରେ ଚିଟ୍ଫଣ୍ଡସ୍ କାମରେ ଅଟକିଥିବା ଟଙ୍କା ଫେରସ୍ତ ପାଇଁ ପ୍ରତିଶ୍ରୁତି ମିଳିଛି ଧାନ କୁଇଣ୍ଟାଲ ପିଛା ମୂଲ୍ୟ ଏକତିରିଶହ ଟଙ୍କା କରିବା ମଧ୍ୟ ପ୍ରତିଶ୍ରୁତି ଡେବିଟ୍ ଜରିଆରେ ଅଡଚାଳିଶ ଘଣ୍ଟା ଭିତରେ ଚାଷୀଙ୍କୁ ଟଙ୍କା ପ୍ରଦାନ କରାଯିବ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରିବାକୁ ସଂକଳ୍ପ ପତ୍ରରେ ଉଲ୍ଲେଖ କରାଯାଇଛି ଯାହାଦ୍ୱାରା ପ୍ରତ୍ୟେକ ମହିଳାଙ୍କୁ ପଚାଶ ହଜାର ଟଙ୍କା ନଗଦ ଦିଆଯିବ ଟଙ୍କା ଯାହା ଦୁଇ ବର୍ଷ ଭିତରେ ଖର୍ଚ୍ଚ କରିପାରିବେ ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ବ୍ୟକ୍ତିବିଶେଷଙ୍କ ପାଇଁ କଲ୍ୟାଣ ପାଇଁ ସମସ୍ତ ମେଟ୍ରୋ ସହରରେ ଓଡ଼ିଆ ସମୁଦାୟ ଭବନ ପ୍ରତିଷ୍ଠା କରାଯିବ ଦୁଇହଜାର ସତେଇଶ ସୁଦ୍ଧା ଓଡ଼ିଶାରେ ପଚିଶ ଲକ୍ଷ ଲକ୍ଷ ମତ୍ସ୍ୟଜୀବୀଙ୍କୁ ଅଣ ଉତ୍ପାଦନ ସମୟରେ ଦଶ ହଜାର ଟଙ୍କା ଦିଆଯିବ ଏହା ସହିତ ଓଡ଼ିଶାରେ ପଞ୍ଚସ୍ତରୀ ହଜାର କିଲୋମିଟର ଗ୍ରାମ୍ୟ ଜାତୀୟ ରାଜ୍ୟପଥ ନିର୍ମାଣ କରାଯିବ ଦୁଇ ହଜାର ଅଣତିରିଶ ସୁଦ୍ଧା ତିନିଲକ୍ଷ ପଚାଶ ହଜାର ଲୋକଙ୍କୁ ନିଯୁକ୍ତି ଦିଆଯିବ ଏହା ସହିତ ଓଡ଼ିଆରେ ଆଇନ ଏହା ସହିତ ମେଡିକାଲ ଏବଂ ଇଞ୍ଜିନିୟରିଂରେ ପାଠ ପଢା ପ୍ରଚଳନ କରିବାକୁ ବିଜେପି କହିଛି ତେବେ ଏକ ଦଶମିକ ପାଞ୍ଚ ଲକ୍ଷ ଖାଲି ପଦବୀ ମଧ୍ୟ ପୂରଣ କରାଯିବ ଦୁଇ ବର୍ଷ ମଧ୍ୟରେ ଏହି ପଦବୀ ପୂରଣ କରାଯିବ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଆରମ୍ଭ କରାଯିବ କେନ୍ଦୁପତ୍ର ତୋଳା ତୋଳାଳି କଲ୍ୟାଣ ଯୋଜନା ଏହା ସହିତ ପିଏମ୍ ଆବାସ ଯୋଜନାରେ ପନ୍ଦର ଲକ୍ଷ ଘର ଦିଆଯିବ ରତ୍ନଭଣ୍ଡାର ଖୋଲିବାକୁ ପ୍ରତିଶ୍ରୁତି ଦିଆଯାଇଛି ଏହା ସହିତ ବୁଣାକାରଙ୍କ ଜୀବନୀକୁ ଉନ୍ନତି କରିବାକୁ ପ୍ରତିଶ୍ରୁତି ଦିଆଯାଇଛି ଅଣସାଙ୍ଗଠନିକ କ୍ଷେତ୍ରରେ ଶ୍ରମିକଙ୍କୁ ପାଞ୍ଚ ଲକ୍ଷ ଟଙ୍କା ବୀମା ମିଳିବ ଏହା ସହିତ କ୍ଷମତାକୁ ଆସିବା ପରେ ଶହେ ଦିନ ଭିତରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରାଯିବ ରାଜ୍ୟରେ ତେବେ ଓଡ଼ିଶାକୁ ଦେଶରେ ତୃତୀୟ ସର୍ବବୃହତ ପର୍ଯ୍ୟଟନ କ୍ଷେତ୍ର କରିବାକୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି ଏହା ସହିତ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ମାଧ୍ୟମରେ ଓଡ଼ିଶାର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ଲୋକମାନଙ୍କୁ ମାଗଣାରେ ବିଜୁଳି ଦେବାକୁ ପ୍ରତିଶ୍ରୁତି ଦେଇଛି ବିଜେପି ନମ୍ବର ଏକ ଆଜି ପ୍ରଚାରରେ କମ୍ପିବ ଓଡ଼ିଶା ଆଜି ନିର୍ବାଚନୀ ପ୍ରଚାରରେ କମ୍ପିବ ଓଡ଼ିଶା ଦେଖିବାକୁ ମିଳିବ ବଡ ଲଢେଇ ଆଜି ଗୋଟିଏ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ୍ ପ୍ରଚାର ନିର୍ବାଚନ ଲଢ଼େଇ ଆଜି ସରଗରମ ରହିବ ଓଡ଼ିଶା ରାଜନୀତି ତେବେ ଆଜି ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ଜନସଭାକୁ ସମ୍ବୋଧନ କରିବେ ଓଡ଼ିଶାରେ ପ୍ରଚାର ଆରମ୍ଭ କରିବେ ନରେନ୍ଦ୍ର ମୋଦି ଅନ୍ୟପଟେ ଆଜି କଳାହାଣ୍ଡି ଏହା ସହିତ ଖରିଅର ଏବଂ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଶ ତାରିଖରେ ପୁଣି ଓଡ଼ିଶା ଆସିବେ ଭୁବନେଶ୍ୱରରେ ବିଶାଳ ରୋଡ଼ ଶୋ କରିବେ ଏହା ସହିତ ଏଗାର ତାରିଖରେ ବଲାଙ୍ଗୀର ଗସ୍ତରେ ଯିବେ ନମ୍ବର ତିନି ରାଜ୍ୟରେ କଲବଲ କରୁଛି ତାତି ରାଜ୍ୟବାସୀଙ୍କୁ କଲବଲ କରୁଛି ତାତି ଗ୍ରୀଷ୍ମ ପ୍ରବାହ ତତଲା ପବନ ତେବେ ରାଜ୍ୟରେ ଆଜି ମଧ୍ୟ ଟାଣ ଖରା ହୋଇଛି ଝାରସୁଗୁଡ଼ାରେ ସର୍ବାଧିକ ଚଉରାଳିଶ ଡିଗ୍ରୀ ତାପମାତ୍ରା ରହିଥିବା ବେଳେ କେନ୍ଦୁଝରରେ ତେୟାଳିଶ ଡିଗ୍ରୀ ସମ୍ବଲପୁରରେ ବୟାଳିଶ ଡିଗ୍ରୀ ତାପମାତ୍ରା ଦେଖିବାକୁ ମିଳିଛି ତେବେ ରାଜ୍ୟର ଛବିଶ ସହର ତାପମାତ୍ରା ଚାଳିଶ ଡିଗ୍ରୀ ଉପରେ ରହିଛି ପାଞ୍ଚ ସହର ତାପମାତ୍ରା ଚଉରାଳିଶ ଡିଗ୍ରୀ କିମ୍ବା ଚଉରାଳିଶ ଡିଗ୍ରୀରୁ ଅଧିକ ମଧ୍ୟ ରହୁଛି ଟୁଇନ୍ ସିଟିରେ ତାପମାତ୍ରା ଚାଳିଶ ଡିଗ୍ରୀ ତଳେ ରହିଛି ନମ୍ବର ଚାରି ଆଜିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା ଆଜିଠାରୁ ରାଜ୍ୟରେ ପାଗ ପରିବର୍ତ୍ତନ ହେବ ଦିନର ସର୍ବୋଚ୍ଚ ତାପମାତ୍ରା ତିନିରୁ ପାଞ୍ଚ ଡିଗ୍ରୀ ପର୍ଯ୍ୟନ୍ତ କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଜିଠାରୁ ଛଅ ଜିଲ୍ଲା ଏବଂ ସାତ ତାରିଖରେ କୋଡ଼ିଏ ଜିଲ୍ଲାରେ କାଳବୈଶାଖୀ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି ଏହା ସହିତ ଅଠର ତାରିଖରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସ୍ଥାନରେ ବଜ୍ରପାତ ଓ ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା ରହିଛି ଏ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର କିଛି ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି ଚାଳିଶରୁ ପଚାଶ କିଲୋମିଟର ରହିପାରେ ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ ତେଣୁ ଛଅ ତାରିଖରୁ ଆଠ ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବାକୁ ପରାମର୍ଶ ଦିଆଯାଇଛି ଆଜିଠାରୁ ଓଡ଼ିଶାରେ ଝଡ଼ ତୋଫାନ ଦେଖିବାକୁ ମିଳିବ ନମ୍ବର ପାଞ୍ଚ ଓଡ଼ିଶା ଆସିବେ ବିଜେପିର ବଡ଼ ଚେହେରା ମାସେ ପର୍ଯ୍ୟନ୍ତ ସରଗରମ ରହିବ ଓଡ଼ିଶାର ରାଜନୀତି ଶେଷ ଚାରୋଟି ପର୍ଯ୍ୟାୟରେ ଓଡ଼ିଶାରେ ନିର୍ବାଚନ ହେବାକୁ ଥିବାବେଳେ ଓଡ଼ିଶାରେ ଏବେ ଡେରା ପକାଇବେ ମାଳମାଳ କେନ୍ଦ୍ର ନେତା ଖାସ୍ କରି ବିଜେପିର କେନ୍ଦ୍ରୀୟ ନେତାମାନେ ଓଡ଼ିଶା ଉପରେ ଫୋକସ୍ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓଡ଼ିଶା ଆସିଥିବା ବେଳେ ଆଠ ତାରିଖରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓଡ଼ିଶାର ପ୍ରଚାର ପାଇଁ ଆସିବେ ରାଜନାଥ ସିଂ ରାୟଗଡ଼ାରେ ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିବେ ସେହିଭଳି ଗୃହମନ୍ତ୍ରୀ ଅମିତ ଶାହା ଆସନ୍ତା ବାର ତାରିଖରେ ଓଡ଼ିଶା ଗସ୍ତରେ ଆସିବେ କିଛି ଦିନ ପୂର୍ବରୁ ବ୍ରହ୍ମପୁର ଆସି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ଶାହା ନମ୍ବର ଛଅ ପାଞ୍ଚ ପ୍ରାର୍ଥୀ ବଦଳାଇଲା କଂଗ୍ରେସ ପାଞ୍ଚ ସ୍ଥାନରେ ପ୍ରାର୍ଥୀ ବଦଳାଇଛି ରାଜ୍ୟ କଂଗ୍ରେସ ଜଳେଶ୍ୱର ବରି ଆଠ ମଲ୍ଲିକ ଆଠଗଡ଼ ପୁରୀରେ ବଦଳାଇଛି ପ୍ରାର୍ଥୀ ଜଳସରରେ ସୁଦର୍ଶନ ଦାସଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ ବରୀରେ ଦେବାଶିଷ ନାୟକ ହେଲେ କଂଗ୍ରେସ ପ୍ରାର୍ଥୀ ସେହିପରି ଆଠ ମଲ୍ଲିକରେ ହେମାଂଶୁ ଚାଉଳିଆଙ୍କୁ କଂଗ୍ରେସ ଟିକେଟ୍ ଦେଇଛି ଆଠଗଡ଼ରେ ନୂଆ ପ୍ରାର୍ଥୀ ହୋଇଛନ୍ତି ସୁଦର୍ଶନ ସାହୁ ପୁରୀରେ ଉମା ବଲ୍ଲଭ ରଥଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ ସେପଟେ ପୁରୀ କଂଗ୍ରେସ ଲୋକସଭା ପ୍ରାର୍ଥୀ ସୁଚରିତା ମହାନ୍ତି ଟିକେଟ୍ ଫେରାଇବା ପରେ ଗତକାଲି ସେଠାରେ ନୂଆ ପ୍ରାର୍ଥୀ ଦେଇଛି ଦଳ ଜୟନାରାୟଣ ପଟ୍ଟନାୟକ କଂଗ୍ରେସର ନୂଆ ସାଂସଦ ପ୍ରାର୍ଥୀ ହୋଇଛନ୍ତି ସୁଚରିତା ମହାନ୍ତିଙ୍କ ସ୍ଥାନରେ ଜୟନାରାୟଣ ପୁରୀ ପାଇଁ ନୂଆ କଂଗ୍ରେସ ସାଂସଦ ପ୍ରାର୍ଥୀ ହୋଇଛନ୍ତି ଦଳ ଫଣ୍ଡ ନ ଦେବାରୁ କ୍ୟାମ୍ପେନିଂ ସହଜ ନୁହେଁ ବୋଲି ଅଭିଯୋଗ କରି ସୁଚରିତା ଟିକେଟ୍ ଫେରାଇ ଦେଇଥିଲେ ନମ୍ବର ସାତ ପାଞ୍ଚ ବର୍ଷରେ ପଞ୍ଚସ୍ତରୀ ବର୍ଷର କାମ କରିବାକୁ କହିଲା ରାଜ୍ୟ ବିଜେପି ବିଜେପି ଗତକାଲି ନିର୍ବାଚନୀ ଇସ୍ତାହାର ଜାରି କରିଛି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ପାଇଁ ନିର୍ବାଚନୀ ଇସ୍ତାହାର ଜାରି କରିଛନ୍ତି ତେବେ ଏହା ପୂର୍ବରୁ ବିଜେପି ସଭାପତି ମନମୋହନ ସାମଲ ରାଜ୍ୟବାସୀଙ୍କୁ ଟାର୍ଗେଟ କରିବା ସହିତ କହିଛନ୍ତି କି ଏହି ସଂକଳ୍ପ ପତ୍ର ଓଡ଼ିଶାର ସବୁ ସବୁ ବର୍ଗଙ୍କୁ ଦୃଷ୍ଟିରେ ରଖି କରାଯାଇଛି ଚବିଶ ବର୍ଷର ସରକାର ବଦଳାଇବାକୁ ଚାହୁଁଛନ୍ତି ଓଡ଼ିଶାବାସୀ ସାଧାରଣ ଲୋକେ ନିର୍ବାଚନ ଲଢୁଛନ୍ତି ଆମେ ସାଥିରେ ଅଛୁ ତେବେ ସେ କହିଛନ୍ତି ଓଡ଼ିଶାରେ ସବୁଠାରୁ ଚାଷୀମାନଙ୍କର ସମସ୍ୟା ଦୂର କରାଯିବ ଏବଂ ଧାନର ମୂଲ୍ୟ ଏକତିରିଶହ ଟଙ୍କା କରାଯିବ କେବଳ ଏତିକି ନୁହେଁ ମୋଦି ସରକାର ଯାହା କରିବେ ଓଡ଼ିଶା ପାଇଁ ତାହା କେଉଁ ସରକାର କରିପାରିବେ ନାହିଁ ପାଞ୍ଚ ବର୍ଷରେ ପଞ୍ଚସ୍ତରୀ ବର୍ଷର କାମ କରିବାକୁ ରାଜ୍ୟ ବିଜେପି ତରଫରୁ କୁହାଯାଇଛି ଏନେଇ ମନମୋହନ ସାମଲ ପ୍ରତିଶ୍ରୁତି ଦେଇଛନ୍ତି ନମ୍ବର ଆଠ ରତ୍ନ ଭଣ୍ଡାର ଖୋଲିବାକୁ କହିଲା ରାଜ୍ୟ ବିଜେପି ରାଜ୍ୟ ବିଜେପିର ସଂକଳ୍ପପତ୍ରରେ ରତ୍ନଭଣ୍ଡାର ଚାବି ହଜିବା ଘଟଣା ତଦନ୍ତ କରିବାକୁ ରାଜ୍ୟ ବିଜେପି କହିଛି ଏହା ସହିତ ରତ୍ନଭଣ୍ଡାର ଖୋଲି ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତି ତାଲିକା ପ୍ରସ୍ତୁତ କରି ରାଜ୍ୟବାସୀଙ୍କ ନିକଟରେ ରିପୋର୍ଟ ସାର୍ବଜନୀନ କରିବାକୁ ରାଜ୍ୟ ବିଜେପି କହିଛି ପୁରୀ ପରିକ୍ରମା ଯୋଜନାରେ ଭଙ୍ଗା ଯାଇଥିବା ମଠଗୁଡ଼ିକୁ ପୁନରୁଦ୍ଧାର କରିବାକୁ ମଧ୍ୟ କୁହାଯାଇଛି ଏହା ସହିତ ଭକ୍ତମାନଙ୍କ ପାଇଁ ଜଗନ୍ନାଥଙ୍କ ଚାରିଦ୍ୱାର ଖୋଲିବାକୁ ରାଜ୍ୟ ବିଜେପି କହିଛି ଶ୍ରୀମନ୍ଦିର ପ୍ରଶାସନରେ ଚାଲିଥିବା ବ୍ୟବସ୍ଥା ଦୂର କରାଯିବ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ପରିଚାଳନା କରିବାକୁ ରାଜ୍ୟ ବିଜେପି ତରଫରୁ ସଂକଳ୍ପପତ୍ରରେ ପ୍ରତିଶ୍ରୁତି ଦିଆଯାଇଛି ନମ୍ବର ନଅ ସବୁଠାରୁ ମହଙ୍ଗା ନିର୍ବାଚନ ହେବ ଦୁଇହଜାର ଚବିଶ ନିର୍ବାଚନ ଲୋକସଭା ନିର୍ବାଚନ ଦୁଇହଜାର ଚବିଶ ଆରମ୍ଭ ହେବା ସହିତ କେବଳ ରାଜନୈତିକ ପରିଦୃଶ୍ୟ ନୁହେଁ ବରଂ ଅର୍ଥ ବ୍ୟବସ୍ଥା ଉପରେ ମଧ୍ୟ ଏହାର ପ୍ରଭାବକୁ ନେଇ ଆଶା ଆଶଙ୍କା କରାଯାଉଛି କାରଣ ବିଶେଷଜ୍ଞମାନେ ଏହି ନିର୍ବାଚନକୁ ଦେଶର ଇତିହାସରେ ସବୁଠାରୁ ମହଙ୍ଗା ନିର୍ବାଚନ ବୋଲି କହିଛନ୍ତି ତେବେ ସେଣ୍ଟର ଫର୍ ମିଡ଼ିଆ ଜଷ୍ଟିସ୍ ଅଧ୍ୟକ୍ଷ ତଥା ଗତ ପଇଁତିରିଶ ବର୍ଷ ହେଲା ଦେଶର ନିର୍ବାଚନ ଖର୍ଚ୍ଚ ଉପରେ ନଜର ରଖିଥିବା ଏନ୍ ଭାସ୍କର ରାଓ ଏହି ନିର୍ବାଚନରେ ଏକ ଦଶମିକ ପଇଁତିରିଶ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରିଛନ୍ତି ନମ୍ବର ଦଶ କଣ୍ଟାବାଞ୍ଜିରେ ଏଗାର ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର କାଏମ ରହିଲା ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି କଣ୍ଟାବାଞ୍ଜି ନିର୍ବାଚନୀ ମଣ୍ଡଳୀର ନିର୍ବାଚନ ଅଧିକାରୀ ପବିତ୍ର ବେହେରା ନାମାଙ୍କନ ଦାଖଲ କରିଥିବା ତେର ଜଣ ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ଯାଞ୍ଚ କରିଥିଲେ ଯାଞ୍ଚ ପରେ ଦୁଇ ଜଣ ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ଆବଶ୍ୟକତା କାଗଜପତ୍ର ନଥିବାରୁ ଯାଞ୍ଚ ସମୟରେ କାଟି ଦିଆଯାଇଥିବା ନିର୍ବାଚନୀ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି ନାକଚ ହୋଇଥିବା ପ୍ରାର୍ଥୀ ହେଲେ ଓଡ଼ିଶା ଜନତା ପାର୍ଟିର ରମେଶ ଦାସ ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ସୁବ୍ରତ ଦାସ ଅନ୍ୟପଟେ ଏଗାର ଜଣ ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ଯାଞ୍ଚ ସମୟରେ ସେମାନଙ୍କର ନାମାଙ୍କନ ପତ୍ରକୁ କାଏମ ରଖାଯାଇଛି ନମ୍ବର ଏଗାର ମୋଦିଙ୍କ ଉପରେ ବର୍ଷିଲେ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ କରୋନା ଟିକା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଘେରିଛନ୍ତି ପ୍ରିୟଙ୍କା କହିଛନ୍ତି ଟିକା ନେଇଥିବା ଅଧିକାଂଶ ଯୁବବର୍ଗ ପ୍ରାଣ ହରାଉଛନ୍ତି ତାଙ୍କର ହୃଦ୍ଘାତ ହେଉଛି ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ ଟିକା ନେବା ପରେ କାରଣରୁ ଏଭଳି ଘଟଣା ଘଟୁଛି କର୍ଣ୍ଣାଟକରେ ଏକ ଜନସଭାକୁ ସମ୍ବୋଧନ କରି ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଟିକା ପ୍ରମାଣପତ୍ରରେ କାହାର ଫଟୋ ଥିଲା ତାହା ଆପଣମାନଙ୍କର ମନ ଅଛି କି ଏହି ସାର୍ଟିଫିକେଟ୍ ଉପରେ ମୋଦି ସରକାର ଫଟୋ ଲଗାଇଥିଲେ ନିକଟରେ ଏକ ରିପୋର୍ଟରୁ ଆସିଛି ଯେ ଟିକା ନେଇଥିବା ଲୋକମାନେ ହୃଦ୍ଘାତର ଶିକାର ହେଉଛନ୍ତି ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ସୁସ୍ଥ ଯୁବକମାନଙ୍କୁ ହୃଦ୍ଘାତରେ ପୀଡ଼ିତ କରିଛନ୍ତି ମୋଦି ସରକାର ନମ୍ବର ବାର ନାଗରିକ ପାଇଁ ବାଧ୍ୟତାମୂଳକ ହେବ ଜନ୍ମ ପ୍ରମାଣପତ୍ର କେନ୍ଦ୍ର ସରକାର ଜନ୍ମ ପ୍ରମାଣପତ୍ରକୁ ନାଗରିକତାର ପ୍ରମାଣ ଭାବରେ ଗ୍ରହଣ କରିଛନ୍ତି ଜନ୍ମ ତାରିଖ ଏବଂ ସ୍ଥାନ ଉଲ୍ଲେଖ ଥିବା କୌଣସି ଦସ୍ତାବେଜକୁ ଭାରତୀୟ ନାଗରିକ ପଞ୍ଜିକରଣ ନିମନ୍ତେ ଉପସ୍ଥାପନ କରାଯାଇପାରିବ ଜାତୀୟ ନାଗରିକ ପଞ୍ଜିକାରେ ଭାରତୀୟ ନାଗରିକମାନେ ନାମ ପଞ୍ଜୀକରଣ ପାଇଁ ଜଣେ ନିଜର ଜନ୍ମ ତାରିଖ ଏବଂ ସ୍ଥାନ ସମ୍ବନ୍ଧୀୟ କୌଣସି ଦସ୍ତାବେଜ ଦାଖଲ କରିପାରିବେ ଏହା ସତ୍ତ୍ୱେ ବହୁ ସଂଖ୍ୟକ ଭାରତୀୟ ଏବଂ ବିଶେଷ କରି ବୟସ୍କ ନାଗରିକଙ୍କ ପାଖରେ ଜନ୍ମ ପ୍ରମାଣପତ୍ର ନାହିଁ ଏପରିକି ପାଞ୍ଚ ବର୍ଷରୁ କମ୍ ବୟସର ଅଠାଅଶୀ ପରସେଣ୍ଟ ଶିଶୁଙ୍କ ପାଖରେ ଜନ୍ମ ପ୍ରମାଣପତ୍ର ନଥିବା ଜଣାପଡ଼ିଛି ଏମାନଙ୍କ ସଂଖ୍ୟା ପ୍ରାୟ ଚବିଶ ନିୟୁତ ନମ୍ବର ତେର ନିର୍ବାଚନ ପରବର୍ତ୍ତୀ କଲ୍ୟାଣକାରୀ ଯୋଜନା ଘୋଷଣା ନିଷେଧ ନିର୍ବାଚନ ପରବର୍ତ୍ତୀ ହିତାଧିକାରୀ ଆଧାରିତ କଲ୍ୟାଣକାରୀ ଯୋଜନା ଘୋଷଣା ଏବଂ ନୂଆ ପ୍ରକଳ୍ପ କିମ୍ବା କାର୍ଯ୍ୟକ୍ରମ ଘୋଷଣା କୌଣସି ପ୍ରକାର ଆର୍ଥିକ ଅନୁଦାନ କିମ୍ବା ତିଆରି ଘୋଷଣା ଭିତ୍ତିପ୍ରସ୍ତର ସ୍ଥାପନ ଭଳି କାର୍ଯ୍ୟକୁ ଭାରତ ନିର୍ବାଚନ ଆୟୋଗ ନିଷେଧ କରିଛନ୍ତି ଏଭଳି କରିବା ଦ୍ୱାରା ନିର୍ବାଚନ ଆଚରଣ ବିଧି ଉଲ୍ଲଙ୍ଘନ ହେଉଥିବା କୁହାଯାଇଛି ସମସ୍ତ ରାଜନୈତିକ ଦଳ ସର୍ବେକ୍ଷଣ ନାମରେ ହିତାଧିକାରୀ ଆଧାରିତ ଯୋଜନା ପାଇଁ ଭୋଟରଙ୍କ ନାମଲେଖା କିମ୍ବା ପଞ୍ଜିକରଣ ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି ନମ୍ବର ଚଉଦ ସୀମାନ୍ତରେ ପଇଁତିରିଶ ମାଓବାଦୀଙ୍କ ଆତ୍ମସମର୍ପଣ କ୍ରମାଗତ ଭାବରେ ଭୁଶୁଡ଼ିବାରେ ଲାଗିଛି ମାଓଗଡ଼ ତେବେ ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି ଗତକାଲି ଛତିଶଗଡ଼ ପୋଲିସକୁ ବଡ଼ ସଫଳତା ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଦନ୍ତୱାଡ଼ା ପୋଲିସ ନିକଟରେ ପଇଁତିରିଶ ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଦୀର୍ଘ ବର୍ଷ ଧରି ମାଓ ସଂଗଠନରେ ଏହି ମାଓବାଦୀମାନେ ସାମିଲ ଥିବାବେଳେ ଏବେ ସେମାନେ ମୁଖ୍ୟ ସ୍ରୋତକୁ ଫେରିଛନ୍ତି ନମ୍ବର ପନ୍ଦର ଭାରତ ସହିତ ଆପେ ମିଶିଯିବ ପିଓକେ କହିଲେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ ବଡ଼ ବୟାନ ଦେଇଛନ୍ତି ସେ କହିଛନ୍ତି ପାକିସ୍ତାନ ଅଧିକୃତ କାଶ୍ମୀର ଭାରତ କେବେ ନିଜର ଦାବିକୁ ଛାଡ଼ିବ ନାହିଁ ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି କି ପାକ୍କୁ ବଳପୂର୍ବକ ଦଖଲ କରିବାର କୌଣସି ଆବଶ୍ୟକତା ନାହିଁ କାରଣ କାଶ୍ମୀରରେ ବିକାଶ ଦେଖିବା ପରେ ଏହାର ଲୋକମାନେ ଆପେ ଆପେ ଭାରତରେ ମିଶିଯିବେ ରାଜନାଥ ସିଂ ପି ଟିଆଇକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି ଜାମ୍ମୁ କାଶ୍ମୀରରେ ଏବେ ସ୍ଥିତି ପରିବର୍ତ୍ତନ ହୋଇଛି ନମ୍ବର ଷୋହଳ ଆଇସି ଜାରି କଲା ଓମେନ୍ ଟି ଟ୍ୱେଣ୍ଟି ୱାର୍ଲଡ଼ କପ୍ ଦୁଇହଜାର ଚବିଶର ସେଡ୍ୟୁଲ୍ ଘୋଷଣା ହୋଇଛି ଆଇସିଆଇସି ମହିଳା ଟି ଟ୍ୱେଣ୍ଟି ବିଶ୍ୱକପ୍ ଦୁଇହଜାର ଚବିଶ ପାଇଁ କାର୍ଯ୍ୟସୂଚୀ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ବାଂଲାଦେଶରେ ହେବ ଭାରତୀୟ ମହିଳା ଗ୍ରୁପ ଏବେ ଘୋଷଣା କରାଯାଇଛି ଭାରତ ଗ୍ରୁପରେ ପାକିସ୍ତାନ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଦଳ ସାମିଲ ଅଛନ୍ତି ଅକ୍ଟୋବର ତିନି ତାରିଖରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ କରାଯିବ ପ୍ରଥମ ମ୍ୟାଚ୍ ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଭାରତ ତାର ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ ତେବେ ଏହି ମ୍ୟାଚ୍ ଅକ୍ଟୋବରରେ ଅନୁଷ୍ଠିତ ହେବ ଭାରତ ଏବଂ ପାକିସ୍ତାନ ମ୍ୟାଚ୍କୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଫ୍ୟାନ୍ସ ତେବେ ଏହି ମ୍ୟାଚ ଅକ୍ଟୋବର ଛଅ ତାରିଖରେ ଖେଳାଯିବ ନମ୍ବର ଷୋହଳ ମାଗଣା ଦେଖିବେ ଟି ଟ୍ୱେଣ୍ଟି ବିଶ୍ୱକପ୍ କ୍ରିକେଟ୍ ପ୍ରଶଂସକମାନଙ୍କ ପାଇଁ ଖୁସି ଖବର ଏବେ ଆପଣ ଆଇ ପି ଏଲ୍ ପରେ ଟି ଟ୍ୱେଣ୍ଟି ବିଶ୍ୱକପ୍ ମଧ୍ୟ ମାଗଣା ଦେଖିବେ ଜୁନ୍ ଦୁଇ ତାରିଖରୁ ବିଶ୍ୱକପ୍ ମହାସମାର ଆରମ୍ଭ ହେବାକୁ ଯାଉଛି ଭାରତୀୟ ଦଳ ମଧ୍ୟ ଘୋଷଣା ହୋଇସାରିଛି ଡିଜିନି ହଷ୍ଟାର ଦେଇଛି କ୍ରିକେଟ୍ ପ୍ରେମୀମାନଙ୍କ ପାଇଁ ଖୁସି ଖବର ଏଥର ବିଶ୍ୱକପ୍କୁ ସମ୍ପୂର୍ଣ୍ଣ ଭାବରେ ଫ୍ରିରେ ଦେଖିବେ ଦର୍ଶକ ଡିଜିନି ହଷ୍ଟାରରେ ଏଥର ଲାଇଭ୍ ଷ୍ଟ୍ରିମ୍ ହେବ ବିଶ୍ୱକପ୍ର ଦୁଇହଜାର ଚବିଶ ପୁରୁଷ ଟି ଟ୍ୱେଣ୍ଟି ବିଶ୍ୱକପ୍ର ମ୍ୟାଚ୍ ଗୁଡ଼ିକ ମୋବାଇଲ ମାଧ୍ୟମରେ ଫ୍ରି ରେ ଦେଖିବେ ଦର୍ଶକ ନମ୍ବର ସତର ବ୍ରାଜିଲରେ ବର୍ଷାର ତାଣ୍ଡବ ଦକ୍ଷିଣ ବ୍ରାଜିଲରେ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି ବର୍ଷା ଯୋଗୁଁ ବନ୍ୟା ଆସିବା ଫଳରେ ଏବେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି ଭୂସ୍କଳନ ପରେ ଏବେ ଅଣଷଠି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି ପ୍ରାୟ ସତୁରି ଜଣ ମଧ୍ୟ ନିଖୋଜ ଅଛନ୍ତି ଏହା ସହିତ ଚଉସ୍ତରି ଜଣ ମଧ୍ୟ ଆହତ ହୋଇଛନ୍ତି ଝଡ଼ ବାତ୍ୟା ଯୋଗୁଁ ଦୁଇଶହ ପଞ୍ଚଷଠି ପରିବାର ପ୍ରଭାବିତ ହୋଇଛନ୍ତି ବ୍ରାଜିଲରେ